କାହିଁ କ'ଣ କିଛି ଦରକାର ଥିଲା କି? ଫ୍ରୁଟି ପିଇବୁ? ମାର୍କେଟରେ ଯେଉଁ ଫ୍ରୁଟି ମିଳୁଛି ସେଟା ପୁରା ଆର୍ଟିଫିସିଆଲ ଫ୍ଲେଭର ପୁରା ମିଶୁଛି। ମାର୍କେଟରୁ ଆସେ ତବେ ପୁରା ମାର୍କେଟ ଭଳିଆ ଫ୍ରୁଟି ପୁରା ବନେଇଦେ। ଲାଗିବନି, ତାଠୁ ଭଲ ଲାଗିବ। ଯଦି ଭଲ ନ ଲାଗିବ ତାହେଲେ ତୁ ପିଇବୁ। ହଁ ଠିକ୍ ଅଛି। ରିଧିର ଫ୍ରୁଟି ପିଇବାର ଇଚ୍ଛାଟାକୁ ପୂରଣ କରିବା ପାଇଁ ମାର୍କେଟରୁ ସିଧା ପଳେଇ ଆଲି ରୋଷେଇ ଘରକୁ। ଗୋଟେ କଞ୍ଚା ଆମ୍ବ ନେଲି, ଗୋଟେ ପାଚିଲା ଆମ୍ବ ନେଲି, ଦୁଇଟାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ଟିକେ ଚିନି ମିଶାଇକି ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେଲି। ଗୋଟେ କଡ଼େଇ ନେଲି, କଡ଼େଇରେ ଟିକେ ପାଣି ଦେଇଦେଲି, ତାପରେ ତାକୁ ମୁଁ ଭଲରେ ରାନ୍ଧିନେଲି। ଥଣ୍ଡା ହେଲା ପରେ ତାକୁ ମୁଁ ଛାଣିନେଲି। ଟିକେ ଆଉ ଟିକେ ପତଳା କରିବା ପାଇଁ ସେଥିରେ ପାଣି ମିଶାଇ ଦେଲି ଏବଂ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ବନିଗଲା ଆମର ମାର୍କେଟ ଭଳିଆ ଫ୍ରୁଟି। ତ ଇଏ ରହିଲା ମାର୍କେଟ ଫ୍ରୁଟି, ଇଏ ରହିଲା ହୋମମେଡ୍ ଫ୍ରୁଟି। ରିଧିକୁ ଦେଲି, ସେ କହିଲା ବହୁତ ଭଲ ଲାଗୁଛି। ଏତେ ଭଲ ଲାଗିଲା ସେ ଆଉ ଥରେ ଦୁଇଥର ମାଗିକି ବି ପିଇଲା।